ଓଡ଼ିଶାକୁ ଯଦି ଭଲ ଭାବେ ବୁଝିବାକୁ ହୁଏ, ତେବେ ତାର ମୂଳଦୁଆ ମାନେ ତାର ଆଦିବାସୀ ସଂସ୍କୃତିକୁ ଜାଣିବା ନିହାତି ଦରକାର। ଆଉ ଜାଣିଛନ୍ତି, ଏହି ପୁରା କାହାଣୀଟା ଆରମ୍ଭ ହୁଏ ଗୋଟେ ମାତ୍ର ସଂଖ୍ୟାରୁ। ଆଜି ଆମେ ଏକାଠି ଏହି ତାଲିକାକୁ ପାଞ୍ଚଟି ଭାଗରେ ବୁଝିବାକୁ ଚେଷ୍ଟା କରିବା। ପ୍ରଥମେ ଓଡ଼ିଶାର ଏହି ବିବିଧତା ବିଷୟରେ ଟିକେ ଜାଣିବା, ତାପରେ ତାଲିକାର ପ୍ରଥମ କିଛି ନାଁ ଦେଖିବା, କିଛି ବଡ଼ ବଡ଼ ଜନଜାତିଙ୍କ କଥା ଆଲୋଚନା କରିବା ଆଉ ଶବର ସମ୍ପ୍ରଦାୟର ଗଭୀରତାକୁ ବୁଝିବା। ଆଉ ଶେଷରେ ସବୁଠୁ ବଡ଼ କଥା ହେଲା, ଏସବୁ ଜାଣିବା ଆମ ପାଇଁ କାହିଁକି ଏତେ ଜରୁରୀ। ହଉ, ତେବେ ଚାଲନ୍ତୁ ଆରମ୍ଭ କରିବା ଆମର ପ୍ରଥମ ଭାଗରୁ, ଓଡ଼ିଶାର ଆଦିବାସୀ ବିବିଧତା। ଏଇଠି ଆମେ ବୁଝିବା ଯେ ଏହି ସମ୍ପ୍ରଦାୟଗୁଡ଼ିକୁ ସରକାରୀ ଭାବେ କେମିତି ଚିହ୍ନଟ କରାଯାଇଛି ଆଉ ତାର ପ୍ରକୃତ ମାନେ କ'ଣ। ଦେଖନ୍ତୁ, ଏହି ସଂଖ୍ୟାଟି 62। ଆଜି ଆମର ପୁରା ଆଲୋଚନା ଏହାକୁ ହିଁ ଘେରି ରହିବ, କାରଣ ଓଡ଼ିଶାରେ ସରକାରୀ ଭାବେ ମାନ୍ୟତା ପାଇଥିବା ଅନୁସୂଚିତ ଜନଜାତିଙ୍କ ସଂଖ୍ୟା ହେଉଛି ଠିକ୍ ଏତିକି। ଆଚ୍ଛା, ତାଲିକା ଭିତରକୁ ଯିବା ଆଗରୁ ଗୋଟେ କଥା ସ୍ପଷ୍ଟ କରିଦେବା। ଅନୁସୂଚିତ ଜନଜାତି ବା ସ୍କେଡ୍ୟୁଲ୍ଡ ଟ୍ରାଇବ୍ କହିଲେ କ'ଣ ବୁଝାଯାଏ? ସରଳ ଭାଷାରେ କହିଲେ, ଏମାନେ ହେଉଛନ୍ତି ସେହି ସମ୍ପ୍ରଦାୟ ଯେଉଁମାନଙ୍କର ସ୍ୱତନ୍ତ୍ର ସଂସ୍କୃତି ଓ ପରମ୍ପରାକୁ ଆମ ସମ୍ବିଧାନ ନିଜେ ସୁରକ୍ଷା ଦେଇଛି। ଠିକ୍ ଅଛି, ତେବେ ଏବେ ସିଧା ତାଲିକା ଉପରକୁ ଆସିବା। ପ୍ରଥମ କିଛି ନାଁରୁ ହିଁ ଆମକୁ ଏକ ଅନ୍ଦାଜ ଲାଗିଯିବ ଯେ ଏହି ବିବିଧତାର ପରିସର କେତେ ବଡ଼। ଆରମ୍ଭ ହେଉଛି ବଗତ ସମ୍ପ୍ରଦାୟରୁ। ତାପରେ ଆସୁଛନ୍ତି ବାଇଗା, ବଞ୍ଜାରା କିମ୍ବା ବଞ୍ଜାରୀ, ବାଥୁଡ଼ି, ଭୋତଡ଼ା, ଭୂୟା ଆଉ ଭୂମିଆ। ଦେଖନ୍ତୁ, ପ୍ରତିଟି ନାଁ ପଛରେ ଗୋଟେ ଗୋଟେ ଅଲଗା ଦୁନିଆ, ଅଲଗା କାହାଣୀ ରହିଛି। ଆଉ ଏବେ 8 ନମ୍ବରରେ ଭୂମିଜ। ଏଇଠି ଟିକେ ଅଟକିବାକୁ ପଡ଼ିବ, କାରଣ ଏଇ ଗୋଟିଏ ନାଁ ଭିତରେ କେତେ କ'ଣ ଲୁଚି ରହିଛି, ତାହା ବୁଝିବା ନିହାତି ଦରକାର। ଦେଖନ୍ତୁ, କେବଳ ଭୂମିଜ କହିଦେଲେ ହେବନି। ତା ଭିତରେ ଅଛନ୍ତି ତେଲି ଭୂମିଜ, ଦେଶୀ ଭୂମିଜ, ଦେଶୁଆ ଭୂମିଜ, ହଳଦୀପରିଆ ଭୂମିଜ ଆଉ ତାମରିଆ ଭୂମିଜ। ଏଇଟା ହିଁ ତ ଓଡ଼ିଶାର ଆଦିବାସୀ ସଂସ୍କୃତିର ସବୁଠୁ ବଡ଼ ବିଶେଷତା। ଗୋଟିଏ ନାଁ, କିନ୍ତୁ ତା ଭିତରେ ଅନେକ ପରିଚୟ। ଚାଲନ୍ତୁ, ତାଲିକାରେ ପୁଣି ଆଗକୁ ବଢ଼ିବା। ଏବେ ଆମେ ଭେଟିବା ଭୁଞ୍ଜିଆ, ବିଞ୍ଝାଲ, ବିଞ୍ଜିଆ ବା ବିଞ୍ଝୁଆ, ବିରୋହୋର ଆଉ ବହୁ ଚର୍ଚ୍ଚିତ ବଣ୍ଡା ପରଜା ସମ୍ପ୍ରଦାୟକୁ। କଥା ଏତିକିରେ ସରୁନି। ତାପରେ ଚେଞ୍ଚୁ, ଦଳ, ଦେଶୁଆ ଭୂମିଜ, ଧାରୁଆ ଆଉ ଦିଦାଇ। 19 ନମ୍ବରରେ ଗଣବା ସମ୍ପ୍ରଦାୟ। ଆଉ ଦେଖନ୍ତୁ, ଏମାନଙ୍କର ବି ଅନେକ ଉପଗୋଷ୍ଠୀ ଅଛି, ଯେମିତିକି ବୋରୋ, ଗୁଟୋବ, କାପୁ। ଏହାପରେ ଗୋଣ୍ଡିଆ ଓ ଘରା। ଏହା ସହିତ ଆମର ପ୍ରଥମ 21ଟି ନାଁର ପର୍ଯ୍ୟାୟ ଶେଷ ହେଲା। ଆଚ୍ଛା, ଏବେ ଆମେ ଆସିଛେ ତାଲିକାର ମଝି ଭାଗକୁ। ଏଠାରେ ଆମେ ରାଜ୍ୟର କିଛି ବଡ଼ ଆଉ ବେଶ୍ ଜଣାଶୁଣା ଆଦିବାସୀ ସମ୍ପ୍ରଦାୟଙ୍କ ବିଷୟରେ ଜାଣିବା। ଏହି ପର୍ଯ୍ୟାୟରେ ଆସନ୍ତୁ ତିନୋଟି ମୁଖ୍ୟ ଜନଜାତି ଉପରେ ନଜର ପକାଇବା। ଉଦାହରଣ ସ୍ୱରୂପ, ଗୋଣ୍ଡ ସମ୍ପ୍ରଦାୟ ଭିତରେ ରାଜଗୋଣ୍ଡ, ମାରିଆଗୋଣ୍ଡ ଅଛନ୍ତି। ସେମିତି ଖାରିଆଙ୍କ ମଧ୍ୟରେ ଦୁଧଖାରିଆ, ପାହାଡ଼ି ଖାରିଆ ଅଛନ୍ତି। ଆଉ କନ୍ଧଙ୍କ କଥା କ'ଣ କହିବା? ଡଙ୍ଗରିଆ କନ୍ଧ ଓ କୁଟିଆ କନ୍ଧଙ୍କ ନାଁ ତ ପୁରା ଦୁନିଆ ଜାଣେ। ଏହି ବଡ଼ ବଡ଼ ସମ୍ପ୍ରଦାୟଙ୍କ ମଝିରେ ଆହୁରି ଅନେକ ଗୋଷ୍ଠୀ ବି ଅଛନ୍ତି, ଯେମିତିକି ହୋ, ହୋଲୱା, ଜାତାପୁ, ଜୁଆଙ୍ଗ, କନ୍ଧଗୋଡ଼, କୱାର ଆଉ ଖରୱାର। ଆଗକୁ ଦେଖିଲେ ଆମେ ପାଇବା କିଷାନ ସମ୍ପ୍ରଦାୟକୁ, ଯାହାଙ୍କ ଭିତରେ ନାଗେସିଆ ଉପଗୋଷ୍ଠୀ ରହିଛି। ତାପରେ ଦେଖନ୍ତୁ, କ ଅକ୍ଷରରେ କେତେ ନାଁ: କୋହ୍ଲ, କୋହଲା ଲୋହାରା, କୋଲି ମାଲାହାର, କୋଣ୍ଡାଡୋରା, କୋରା, କୋରୁଆ ଆଉ କୋଟିଆ। 41 ନମ୍ବରରେ କୋୟା ସମ୍ପ୍ରଦାୟ, ଯେଉଁମାନଙ୍କର ବି ଗୁମ୍ବା, କୋଠୁର ପରି ନିଜର ଉପଗୋଷ୍ଠୀ ଅଛି। ଆଉ 42ରେ କୁଲି ସମ୍ପ୍ରଦାୟ ସହିତ ଆମେ ଏହି ଭାଗଟିକୁ ଶେଷ କରୁଛେ। ଆମେ ଏବେ ତାଲିକାର ଶେଷ ପର୍ଯ୍ୟାୟରେ ପହଞ୍ଚିଗଲୁ। ଆଉ ଏଇଠି ଆମେ ଏମିତି ଏକ ସମ୍ପ୍ରଦାୟକୁ ଭେଟିବାକୁ ଯାଉଛେ, ଯାହାଙ୍କ ଭିତରେ ଥିବା ବିବିଧତା ଆମକୁ ଆଶ୍ଚର୍ଯ୍ୟ କରିଦେବ। ଶେଷ ଭାଗରେ ଅଛନ୍ତି ଲୋଧା, ମାଡ଼ିଆ, ମାହାଲି, ମାଙ୍କିଡ଼ି, ଏମିତି ଅନେକ। ଏହି ତାଲିକାରେ ମୁଣ୍ଡା, ଓରାଓଁ ଆଉ ସାନ୍ତାଳଙ୍କ ଭଳି ବଡ଼ ବଡ଼ ସମ୍ପ୍ରଦାୟ ବି ଅଛନ୍ତି। କିନ୍ତୁ ଏସବୁ ନାଁ ଆମକୁ ଗୋଟିଏ ଖାସ୍ ନାଁ ପାଖକୁ ନେଇଯାଉଛି। ଯଦି ଗୋଟିଏ ସମ୍ପ୍ରଦାୟ ଏହି ବିବିଧତାର ବିଶାଳତାକୁ ପ୍ରତିନିଧିତ୍ୱ କରିପାରିବ, ତେବେ ତାହା ହେଉଛି ଶବର। ଆଉ ଶେଷରେ ସେଇ ନାଁ ଆସିଲା, 59 ନମ୍ବର, ଶବର ବା ସୌରା। ସତ କହିବାକୁ ଗଲେ, ଓଡ଼ିଶାରେ ଥିବା ଏହି ଗଭୀର ଆଉ ସ୍ତର ସ୍ତର ହୋଇ ରହିଥିବା ପରିଚୟକୁ ବୁଝିବା ପାଇଁ ଏହା ହେଉଛି ସବୁଠୁ ଭଲ ଉଦାହରଣ। ଏବେ ଟିକେ ଦେଖନ୍ତୁ ଶବର ସମ୍ପ୍ରଦାୟ ଭିତରେ ଥିବା ବିବିଧତାକୁ। ତାଲିକାଟା ଲମ୍ବା: ଆର୍ସି, ଭୀମ, ଯାଦୁ, ଜରା, ଜାତି, କାମ୍ପୁ, କିନ୍ଦଲ, କୁମ୍ଭି ଆଉ ବେଶ ଜଣାଶୁଣା ଲାଞ୍ଝିଆ ଶବର। ଖାଲି ତାଲିକାଟାକୁ ଦେଖିଲେ ହିଁ ଜଣାପଡ଼ୁଛି ଯେ ଗୋଟିଏ ଜନଜାତି ଭିତରେ ବି କେତେ ଯେ ବିବିଧତା ଥାଇପାରେ। ଆରେ, କଥା ଏଇଠି ସରୁନି। ତାପରେ ଅଛନ୍ତି ଲୋନିଆ ଶବର, ଲୁଆର ଶବର, ମାଡ଼ିଆ ଶବର, ରାଇକା, ସର୍ଦା, ସୁଧା, ପାତ୍ରା ଶବର, ଆହୁରି ଅନେକ। ସମ୍ପୂର୍ଣ୍ଣ ତାଲିକା ଏହାଠୁ ବି ଢେର ଲମ୍ବା। ଏଥିରୁ ହିଁ ଏହି ସାଂସ୍କୃତିକ ଐତିହ୍ୟର ଗଭୀରତାକୁ ଅନୁମାନ କରାଯାଇପାରେ। ଆଉ ଶେଷରେ ତାଲିକାକୁ ସମ୍ପୂର୍ଣ୍ଣ କରିବା ପାଇଁ 60 ନମ୍ବରରେ ସବରବା ଲୋଧା, 61ରେ ସାଉଣ୍ଟି ଆଉ ଶେଷରେ 62 ନମ୍ବରରେ ଥାରୁଆ। ଏହା ସହିତ ଆମେ ଆମର 62 ସଂଖ୍ୟାରେ ପହଞ୍ଚିଗଲୁ। ହଉ, ତାଲିକା ତ ସରିଲା, କିନ୍ତୁ ଏବେ ଆସୁଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ଆମେ ପହଞ୍ଚିଛେ ଆମର ଶେଷ ଭାଗରେ। ଏସବୁ ଜାଣିବାର ମାନେ କ'ଣ? ଏହାର ଗୁରୁତ୍ୱ କ'ଣ? ତେବେ ଶେଷ କଥା ହେଉଛି 62। ଏଇଟା ଖାଲି ଗୋଟେ ସଂଖ୍ୟା ନୁହେଁ, ଏହା ଏକ ବିଶାଳ ସାଂସ୍କୃତିକ କାନଭାସ୍। ଯେତେବେଳେ ଗୋଟିଏ ରାଜ୍ୟର ପରିଚୟ 62ଟି ଅଲଗା ଅଲଗା ସମ୍ପ୍ରଦାୟକୁ ନେଇ ତିଆରି, ସେତେବେଳେ ସବୁଠୁ ବଡ଼ ପ୍ରଶ୍ନଟିଏ ମନକୁ ଆସେ, ଭବିଷ୍ୟତ ପାଇଁ ଏହି ମୂଲ୍ୟବାନ ସାଂସ୍କୃତିକ ଐତିହ୍ୟକୁ ଆମେ କେମିତି ସାଇତି ରଖିପାରିବା?